ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ସିପିଆଇ ନେତା ଅଛନ୍ତି ରାମକୃଷ୍ଣ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ବେଶ ଦୁଃଖ ଦେଉଛି ଏ ଖବର, ଯେଉଁଠିକି ବାମପନ୍ଥୀ ନେତା, ବିଶିଷ୍ଟ ବାମପନ୍ଥୀ ନେତା ଶିବାଜୀ ପଟ୍ଟନାୟକଙ୍କର ଦେହାନ୍ତକୁ ନେଇକି କ'ଣ କହିବା ପାଇଁ ଚାହିଁବେ ତାଙ୍କ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ଅଧିକ ଜାଣିବା ପାଇଁ ଚାହିଁବୁ। ଶିବାଜୀ ବାବୁ ଛାତ୍ର ଜୀବନରୁ ଜଣେ ସମର୍ପିତ ନେତା ଥିଲେ। କଲେଜରେ ପାଠ ପଢିଲା ବେଳେ ସେ ପଢିବା ଆଉ ଲଢିବାର ମହାମନ୍ତ୍ରରେ ଦୀକ୍ଷିତ ହୋଇ ଏଆଇଏସ୍ଏଫ୍ ରେ ଯୋଗଦାନ କରିଥିଲେ, ଏଆଇଏସ୍ଏଫ୍ ନେତା ଥିଲେ, ଏଆଇଏସ୍ଏଫ୍ ନେତୃତ୍ୱ ଦେଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ସିପିଆଇଏମ୍ କୁ ପ୍ରତିଷ୍ଠା କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ସେ ସିପିଆଇଏମ୍ ର ରାଜ୍ୟ ସମ୍ପାଦକ ଥିଲେ, ସିପିଆଇଏମ୍ ର ସେଣ୍ଟ୍ରାଲ କମିଟିର ସଦସ୍ୟ ଥିଲେ, ତିନି ଥର ସାଂସଦ ଭାବରେ ଭୁବନେଶ୍ୱରରୁ ନିର୍ବାଚିତ ହୋଇଥିଲେ ଏବଂ ଶ୍ରମିକ କୃଷକମାନଙ୍କର ଆନ୍ଦୋଳନର ସବୁବେଳେ ଅଗ୍ରଭାଗରେ ସେ ଛିଡ଼ା ହୋଇଥିଲେ। 1999 ମସିହାରେ ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଜୁଟା ଦଳ ସିପିଆଇ ସିପିଏମ୍ ମିଳିତ ଭାବରେ ଆନ୍ଦୋଳନ କରି ଏକ ନୂଆ ରାଜନୈତିକ ବିକଳ୍ପ ଓଡ଼ିଶାରେ ତିଆରି କରିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ଶିବାଜୀ ବାବୁ ସିପିଆଇର ତତ୍କାଳୀନ ରାଜ୍ୟ ସମ୍ପାଦକ ଲୋକନାଥ ଚୌଧୁରୀ ଏବଂ ବିଜୁ ବାବୁ ମିଳିତ ଭାବରେ କାମ କରୁଥିଲେ। ତେଣୁ ଶିବାଜୀ ବାବୁ ଓଡ଼ିଶାର ଜନଜୀବନ ସହିତ, ଶ୍ରମିକ ଆନ୍ଦୋଳନ ସହିତ ଜଡିତ ଥିଲେ, ସିଆଇଟିର ନେତା ଥିଲେ, ବହୁ ଶ୍ରମିକ ସଂଗଠନ ମାନଙ୍କର ସେ ନେତା ଥିଲେ। ଆଜି ତାଙ୍କର ଦୁଃଖଦ ବିୟୋଗ ଘଟିଛି, ସେ 92 ବର୍ଷରେ ପଦାର୍ପଣ କରିଥିଲେ। ମୁଁ ଆମ ପାର୍ଟି ସିପିଆଇ ପକ୍ଷରୁ ସାଥୀ ଶିବାଜୀ ପଟ୍ଟନାୟକଙ୍କୁ ରକ୍ତ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଆପଣ ନିଶ୍ଚିତ ଭାବରେ ଯେହେତୁ ତାଙ୍କୁ ଜାଣିଛନ୍ତି ଭଲ ଭାବରେ, ଏମିତି କ'ଣ କଥା ତାଙ୍କ ଭିତରେ ରହିଥିଲା ଯାହାକି ତାଙ୍କୁ ସମସ୍ତଙ୍କ ଠାରୁ, ଅନ୍ୟ ବ୍ୟକ୍ତିଙ୍କ ଠାରୁ ତାଙ୍କୁ ଭିନ୍ନ ସାବ୍ୟସ୍ତ କରୁଥିଲା ବା ତାଙ୍କୁ ଗୋଟେ ପ୍ରତିଷ୍ଠିତ କରିଥିଲା? ଖୁବ୍ ଶୀଘ୍ର ମଧ୍ୟ ସେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ମହେନ୍ଦ୍ର ପରିଡ଼ା ଯୋଡ଼ି ହେଉଛନ୍ତି ବାମପନ୍ଥୀ ନେତା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ବାମପନ୍ଥୀ ଦଳ ପାଇଁ ଆମେ ଗୋଟେ କହିବା, ଇଏ ଗୋଟେ ବଡ଼ କ୍ଷତି, କାହିଁକି ନା ଯେଉଁଭଳି ଜଣେ ନେତା ଥିଲେ, ଆମେ ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲେ, ଯେଉଁମାନେ ବାମପନ୍ଥୀ ନେତା ମଧ୍ୟ ପୂର୍ବରୁ ଯୋଡ଼ି ହୋଇଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ଯେ ଏଭଳି ନେତା ହୁଏତ ଆଉ ଆମେ ପରବର୍ତ୍ତୀ ସମୟରେ ଦେଖିବାକୁ ପାଇବା ନାହିଁ। ତାଙ୍କ ଭଳି ଜଣେ ନେତା ଯିଏକି ସବୁ ସମୟରେ ନେତୃତ୍ୱ ନେଉଥିଲେ, ନେବା ପାଇଁ ଭଲ ପାଉଥିଲେ ଏବଂ ଛାତ୍ରମାନଙ୍କ ସହିତ, ବିଶେଷ ଭାବରେ ଯେଉଁମାନେ ଛାତ୍ର ସଂଗଠନ, ସେମାନଙ୍କ ସହିତ ଯୋଡ଼ି ହୋଇକି ରହୁଥିଲେ। ଆପଣ ଦେଖନ୍ତୁ, ଶିବାଜୀ ବାବୁଙ୍କ ବିୟୋଗ ଆଜି ସମଗ୍ର ବାମପନ୍ଥୀ ଆନ୍ଦୋଳନରେ ଏକ ଉଜ୍ଜଳ ତାରକା ଚାଲିଗଲେ ବୋଲି ଆମେ କହିବୁ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ବିୟୋଗରେ ଏକ ଯୁଗର ଅବସାନ ଘଟିଛି। ଶିବାଜୀ ବାବୁ ଆମେ ଦେଖିଛୁ, ଆମ ଛାତ୍ର ଅବସ୍ଥାରୁ ଆମମାନଙ୍କୁ ଏନକରେଜ କରିବା ପାଇଁ, ଲୋକମାନଙ୍କ ସମସ୍ୟାକୁ ନେଇକି ରାଜରାସ୍ତାରେ ଲଢିବା ପାଇଁ ଛାତ୍ର ଯୁବକ ମାନଙ୍କୁ ଯୋଉ ପ୍ରେରଣା ଦେଉଥିଲେ, ଆଜି ତାଙ୍କ ପରି ଏକ ବାମପନ୍ଥୀ ନେତା ପାଇବା ଏକ ବିରଳ।